ସୁନ୍ଦରଗଡ଼ ଜିଲ୍ଲାରେ ଚାକିରି କରୁଥିବା ସମସ୍ତ 33 ଜଣ ଦିବ୍ୟାଙ୍ଗ ଶିକ୍ଷା ସ୍ୱେଚ୍ଛାସେବୀମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ରଙ୍କୁ ଭେଟି ଦାବିପତ୍ର ଦେବା ସହ ନିଜର ଦୁଃଖ ବଖାଣିଥିଲେ। ସେମାନଙ୍କ ଦାବି ଥିଲା ଯେ ସେମାନେ ଦୀର୍ଘ 11 ବର୍ଷ ହେଲା ସ୍କୁଲ ଓ ଗଣଶିକ୍ଷା ବିଭାଗରେ ସର୍ବନିମ୍ନ 4,760 ଟଙ୍କାରେ କାର୍ଯ୍ୟ କରିଆସୁଛନ୍ତି, କିନ୍ତୁ ତାହା ବି ତାଙ୍କୁ ପ୍ରତିମାସରେ ଠିକ୍ ଭାବରେ ମିଳୁନାହିଁ, ଯାହାଦ୍ୱାରା ସେମାନେ ତାଙ୍କ ପରିବାରର ଭରଣ ପୋଷଣ କରିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଛାଡ଼ିଦେଲେ ପ୍ରତିବର୍ଷ ମାର୍ଚ୍ଚ ମାସରେ ଛଟେଇକୁ ବିରୋଧ କରିବା ସହ ଦରମା ବୃଦ୍ଧି ଓ ଅନ୍ତନିବେଶ ଶିକ୍ଷକ ଭାବେ ରଖିବାକୁ ଦାବି ଜଣାଇଛନ୍ତି। ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।